এই জঙ্গলরে অনেক হিংস্র জন্তু গুড়াক অଛନ୍ତି ছলা তোতে জিয়ন্তা খাই যাবে ওরে ও জঙ্গলরে বুলিবা কি মজা ভাই আর কহিল সে বই তো বুড়া ঝিও সহিত মু জঙ্গলরে টিকে বুলাবুলি করুছি সেইথিপাই ডেরি আর কহিল ভাই বই তো বাবাଙ୍କ ଝିଅ ସହିତ ଜଙ୍ଗଲରେ ବୁଲାବୁଲି କରୁଛୁ ଆରେ ଏ କଥାଟା ଯଦି ମୋ ବୈଦ ବାବାଙ୍କ କର୍ଣ୍ଣରେ ବସିଯାଏ ତ ଅବସ୍ଥା କ'ଣ ହବ ଜାଣିଛୁ ତତେ ଟିକ ଟିକ କରି କାଟେ ଜମି ମଧ୍ୟରେ ପକେଇ ଦେବ ଓଢି ଭୂଷଣା ଦେଖେ ଜାଣିଛି পরকি সবু কথা জানে ভাই আচ্ছা সে বই তো বুড়া জম্মা জানি পারিবনি আমতে টিক টিক করে কাটিকে তা জমিরে পতি দবনি ভাই দেখে মানে পকাও সে অতীতর কথা আরে কও কথা এই মানিক গড় কথা দেখে কেমিতে ভুলিবি চাখে সেই মানিকগড় রাজ্য কথা সে কথাটা মনে পড়িগলে ମୋ ଛାତିରୁ ନିଆଁ জ্বলি ଉଠୁଛି ନିଆଁ ଆରେ ଚଖେ ସେଇ ରାଜା ଦେବଦତ୍ତକୁ ଜମାରୁ ଛାଡ଼ିବାନି ସେ ଯେମିତି ଆମକୁ ଦୁଃଖ ଯନ୍ତ୍ରଣା ଦେଇଛି ଏ ଯାଏ ମନରୁ ଭୁଲି ପାରିନି ଆରେ ଚଖେ ତୋ ପାଖରେ ଶପଥ କରି କହୁଛି যে পর্যন্ত রাজা দেবদত্তর বংশটাকে ধ্বংস ন করেছি সে পর্যন্ত মো মনরে শান্তি নাই শান্তি করুছি শপথ নহিবা ব্যর্থ দেখে করুছি শপথ নহিবা ব্যর্থ নাকি রয়ে সচ পড় রাজা দেবদত্ত করিবিনি হত চাকিবি তারানি চাকরি ভিতরারি যৌবন মারিবেনি পুত্র নাইবি বংশ আরোই বিরাজ সিংহাসন মারিক গড়রে প্রজাতঙ্গ তোরে মারিক গড়রে প্রজাতঙ্গ তোরে উড়াই বিজয় কেতন করুছি শপথ নহিব ব্যর্থ অনাগ্নি রয়ে সত্য পড় রাজা দেবদত্তটা মনে মনে ভাবুথিব অনাগ্নি ଆଉ ଚାକ୍ଷୁଟା ମରି ଯାଇଛନ୍ତି ଆମେ ଦି ଭାଇ ବଞ୍ଚିଛୁ ଯେ ପର୍ଯ୍ୟନ୍ତ ତା ରାଜ୍ୟକୁ ଆମେ ଆକ୍ରମଣ ନ କରିଛୁ ଆଉ ତା ବଂଶକୁ ଧ୍ୱଂସ ନ କରିଛୁ ସେ ପର୍ଯ୍ୟନ୍ତ ଆମେ ଆଉ ବଞ୍ଚିକି ରହିବ ହେଲେ ଚାଖି ତତେ ଗୋଟାଏ କାମ କରିବାକୁ ହବ ଅନେକ ଦିନ ହେଇଗଲା ଆମେ ଦି ଭାଇ ଏଇ ବଣ ମଧ୍ୟରେ ରହି ଆସୁଛୁ ହେଲେ ମାଣିକଗଡ଼ ରାଜ୍ୟର ଭଲ ମନ୍ଦ ତାର କିଛି ବି ଜାଣିପାରିଲୁ ସେଇଥିପାଇଁ କହୁଛି ଆସନ୍ତାକାଲି ଗୁପ୍ତଚର ହେଇ ମାଣିକଗଡ଼ ରାଜ୍ୟକୁ ଯାତ୍ରା କରିବ গুপ্তচর এই মু মানিক গড়কু যাত্রা করিবি ভাই ଆଉ ରାଜା ଦେବଦତ୍ତଙ୍କର ସମସ୍ତ ଗୁପ୍ତ ରହସ୍ୟ ନେଇ ମୋ ପାଖକୁ ଫେରିବାକୁ ହବ ଦେଖେ ମୁଁ ଯେତେବେଳେ ତୁମ ପାଖରେ ଅଛି ଜମା ଚିନ୍ତା କରନ୍ତୁନି ଭାଇ
ମୁଁ ଆସନ୍ତା କାଲି ମାଣିକ ଗଡ଼କୁ ଯାତ୍ରା କରିବି ଦେଖେ ଆଉ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ସଂଗ୍ରହ କରି ତୁମ ପାଖରେ ଉପସ୍ଥାପନ କରିବି ଭାଇ ଠିକ ଅଛି ଚକ୍ଷେ ଭାଇ ତୋ ଉପରେ ମୋର ବିଶ୍ୱାସ ଅଛି ଭାଇ ହଁ କିନ୍ତୁ ଆରେ କିନ୍ତୁ ପୁଣି କଣ ଏ କଥାଟା ଯେମିତି ବହି ଦବୁରେ ନ ଜାଣେ ନା! ଯଦି ଏ କଥାଟା ବହି ଦବୁରେ ଜାଣିଯିବ ସେ ଆମକୁ ଏ ଅଗନାଗନି ମନସ୍ସ ଭିତରେ ରଖେଇ ଦବନି ଭାଇ ଚକ୍ଷେ ସେ କିନ୍ତୁ ଆମକୁ ତଡ଼ି ଦବ ଠିକ କହିଛୁ ହେଲେ ଚକ୍ଷେ ଭାଇ ପିଙ୍ଗୁଲା ଏଣ୍ଡୁଅ ଦେଖିଛୁ ପିଙ୍ଗୁଲା ଏଣ୍ଡୁଅ ଯେମିତି ତା ନିଜକୁ ନିଜେ ରଙ୍ଗ ପରିବର୍ତ୍ତନ କରେ ଭାଇ ଠିକ ସେଇପରି ଏଇ ବନାକଲେ ତା ନିଜକୁ ନିଜେ ପରିବର୍ତ୍ତନ କରିଦବ ଏ କଥାଟା ଆମ ଦି ଜଣଙ୍କ ବ୍ୟତୀତ ତୃତୀୟ ଜଣ କେହି ବି ଜାଣିବେ ଭାଇ ହେଲେ ଚାଖି ଏ କଥାଟା ଏଇନେ ରଖିବା ମୋ ଧର୍ମ ପିତା କୁଆଡେ ଯାଇଛନ୍ତି କିଏ ଜାଣେ ଆସିବାର ସମୟ ହେଇଗଲାଣି ସେ କହି ଦବୁରା ସେ ବୁଢ଼ା କୋଉଠି ରୋଗୀ ସେବା କରିବା ପାଇଁ ଯାଇଥିବ ଠିକ ସେଇଆ ହିଁ ହେଇଥିବ ଔଷଧ ଦଉଥିବ ସେଇଥିପାଇଁ ଡେରି ହେଲେ ଭାଇ ବୁଢ଼ା ଆସିବାର ସମୟ ହେଲାଣି ସେଇ କଥା କି बेटा बनाग्नि ଆସୁଛନ୍ତି ଚୁପ ଏକଦମ ଚୁପ बेटा बनाग्नि बेटा बनाग्नि बेटा बनाग्नि ବାବା ପ୍ରଥମେ ଏ ବନାଗ୍ନିର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାବା उठदेश बेटा उठदेश बेटा बनाग्नि तुई भल हेलुस त बेटा ଆପଣଙ୍କ ସେବା ଶୁଶ୍ରୂଷାରୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି ବାବା हाँ बेटा तोर घा दा सब सुखलास त ସବୁ ଶୁଖି ଯାଇଛି ବାବା ସବୁ ଶୁଖି ଯାଇଛି ठीक আছে बेटा ବାବା देख बेटा କଣ ବାବା धर्मर काम करबुस बेटा ନିଶ୍ଚୟ ବାବା धर्मर बेटा चलबु ହଁ ବାବା बेटा ବାବା महाप्रभु कुशल मंगल रखी रे बा ଆପଣ ଠିକ କହିଛନ୍ତି ବାବା अरे बेटा ବାବା सत कहिबाकू किए डरिबी ହଁ ବାବା सत कही पछे बोले मरिबी ଠିକ କହିଛ ବାବା इटा के बेटा मने रखी रबा के हेसी ନିଶ୍ଚୟ ବାବା देख बेटा बाबा। ई लोकर अनीति अत्याचार नहीं करबो ନାଇଁ ବାବା ଜମାରୁ ସେସବୁ ଜିନିଷ ମୁଁ କରିବି बेटा ବାବା सत्य ही धर्म धर्म ही सत्य ହଁ ବାବା इटा के मानी कर चलवा के हेसी बेटा ନିଶ୍ଚୟ ବାବା ନିଶ୍ଚୟ ଆପଣ ଚିନ୍ତା କରନ୍ତୁନି ବାବା ଆପଣ ଯାହା କହିବେ ମୁଁ ନିଶ୍ଚୟ ପୂରଣ କରିବି हाँ बेटा ବାବା देख बेटा मोर बेटी अंजलि ବାବା और तुई बेटा तुई भाई भाई नहीं कर रबा के हेसी बेटा ବାବା ଆପଣ ଚିନ୍ତା କରିଛନ୍ତି ଆରେ ଅଞ୍ଜଳି ପରା ମୋ ସାନ ଭଉଣୀ ତାକୁ ସ୍ନେହ ମମତା ଦେଇ ବେଶ ଆନନ୍ଦରେ ରଖିବେ ବାବା ଆପଣ କିଛି ବି ଚିନ୍ତା କରନ୍ତୁନି हाँ बेटा देख समय तो हैला ଠିକ କହିଛ ବାବା मुई खमन जाइसी हाँ बाबा। चेरीमणि उसको सा अनला बोले ई रोगी मान के देविस बेटा ନିଶ୍ଚୟ ବାବା ନିଶ୍ଚୟ ହେଲେ ବାବା ସଞ୍ଜ ହେବା ପୂର୍ବରୁ ଆପଣ କୁଟୀର ମଧ୍ୟକୁ ଶୀଘ୍ର ଫେରି ଆସିବେ तू चिंता नहीं कर बेटा ठीक अछि। मुई संज बेला के पहले आसबी ବାବା जाइसी बेटा ଠିକ ଅଛି ବାବା ଦେଖେ ଭାଇ ମୋ ଧର୍ମ ପିତା ଯାହା ସବୁ କହିଗଲେ ସବୁ ଶୁଣିଛୁ ସବୁ ଶୁଣି ଆଜିଠୁ ଏ ବନାଗ୍ନି ଧର୍ମ ନ୍ୟାୟ ଆଉ ସତ ପଥରେ ଚାଲିବା ଶିଖିବ ଭାଇ ଆଉ ଲୋକଙ୍କର ଅନୀତି କେବେ ମୁଁ ଜୀବନରେ କରିବିନି ଜୀବନରେ କରିବନି ନା। ଭାଇ ହଁ। ତମେ ଏଥର ସନ୍ନ୍ୟାସ ନେଇଯାଅ Right? ହଁ ସନ୍ନ୍ୟାସ ନେବା କଥା ତମେ କହିଲି କେତେ ସନ୍ନ୍ୟାସ ନେଇଯାଅ କୌପିନି ଖଣ୍ଡେ ପିନ୍ଧି କୌପିନି ଖଣ୍ଡେ ପିନ୍ଧି ହାତରେ ଖଞ୍ଜଣି ଧରି ବଜଉଥିବ ମୁଁ ସେ କଥା କହିଲି ତତେ ଆଁ? କହିଲି ଯେ ଲୋକଙ୍କର ସେବା କରିବି ସେଇଥିପାଇଁ କହୁଛି ନା ଆଉ ସେଇଥିପାଇଁ କହୁଛି ନହେଲେ ଗିନି ଧରିକି ବଜେଇବ ଏଇ! ଭାଇ, ଏଥର ସମାଜ ସେବା କର ହଁ। ସମାଜ ସେବୀ ହେଇଯାଅ ଠିକ ସେଇଆ ଆଁ? କରିବି ସେଇଆ ହଁ। ଭାଇ ହଁ। ଆପେ ବଞ୍ଚିଲେ ବାପର ନା और କହିବାକୁ ଯାଉଛୁ ଭାଇ এইটা কলি যুগ ଜାଣିଛି ମୁଁ এ কলি যুগরে সত্য ন্যায়
କିଏ କହିଲା ସ୍ଥାନ ନାହିଁ ବୋଲି କେବଳ ଅଧର୍ମର ହିଁ ସ୍ଥାନ ନାଇଁ। ଭାଇ ଅକ୍ଷୟ ନୁହେଁ ଏ ପାପ ଜଗତେ ଅଧର୍ମର ହେଉ ଜୟ କାଇଁ ଚଖେ ଜୟ ଅଧର୍ମ ଦେବତା ଆରେ ଭାଇ କଣ କହିଲୁ ଅଧର୍ମର ହବ ଜୟ କଣ ମନୁ ପାଶରି ଗଲ ନା ଆରେ କଣ? କଣ ସେ ରାଜା ଦେବଦତ୍ତର ପ୍ରତିଶୋଧ କେମିତି ଭୁଲିବେ କେମିତି ଭୁଲିବି ରାଜା ଦେବଦତ୍ତର ପ୍ରତିଶୋଧ ଆଉ କେମିତି ଧର୍ମ ନ୍ୟାୟର ପଥରେ ଚାଲିବେ କଣ କରିବେ ଚକେ ମୋ ଧର୍ମ ପିତା ମୋ ଜୀବନ ବଞ୍ଚେଇ ବହୁତ ବଡ଼ ପୁଣ୍ୟ କାମଟେ କରିଛନ୍ତି ସେଇଥିପାଇଁ ମୋ ଧର୍ମ ପିତା ଆଗରେ ବନ୍ଧା ପଡ଼ି ଯାଇଛି ବନ୍ଧା ପଡି ଯାଇଛ ହଁ। କଣ ବନ୍ଧା ପଡିଛ ଭାଇ ଆରେ ଏପଟେ ମୋ ଧର୍ମ ପିତା କଥା ସେପଟେ ରାଜା ଦେବଦତ୍ତ କଥା ଭାଇ ଧର୍ମ ପିତା କଥା ନ ମାନିଲେ ଧର୍ମ ପିତା ରାଗରେ ମତେ କଣ ନା କଣ କରି ପକେଇବେ ହଁ ପ୍ରଥମେ କରିବ ଶତ୍ରୁ କାର୍ଯ୍ୟ ଠିକ ଅଛି ତାପରେ କରିବ ପିତୃ କାର୍ଯ୍ୟ ଠିକ ଅଛି ଚକ୍ଷେ ପ୍ରଥମେ ପ୍ରତିଶୋଧ ଯେମିତିକି ରାଜା ଦେବଦତ୍ତ ଆମକୁ ଦୁଃଖ ଯନ୍ତ୍ରଣା ଦେଇଥିଲା ଜଙ୍ଗଲ ମଧ୍ୟରେ ଆମେ ଦି ଭାଇ ଆମ ନିଜ ଲୁହରେ ନିଜେ ଲେଖିଥିଲୁ ଗପ ଠିକ ସେଇପାରେ ଏଥର ରାଜା ଦେବଦତ୍ତ ନିଜ ଲୁହରେ ଲେଖିବ ଗପ ଚାଲ ଚକ୍ଷେ ବିଶ୍ରାମ କକ୍ଷକୁ ଆଉ ଯେ ବିଶ୍ରାମ କକ୍ଷରେ ଆଲୋଚନା କରି ମୁଁ ଆସନ୍ତା କାଲି ମାଣିକ ଗଡ଼କୁ ଯାତ୍ରା କରିବି ହଁ ଆପଣ ଯେମିତି ପିଙ୍ଗୁଳା ଏଣ୍ଡୁଅ ପରି ରଙ୍ଗ ବଦଳେଇବେ ମୁଁ ସେ ମାଣିକ ଗଡ଼ରେ 12 ମାସି ଚଢ଼େଇ ପରି ରଙ୍ଗ ବଦଳେଇ ରାଜା ଦେବଦତ୍ତର ସମସ୍ତ ଗୁପ୍ତ ରହସ୍ୟ ସଂଗ୍ରହ କରି ଫେରିବି ଭାଇ ଠିକ ଅଛି ଚକ୍ଷେ ହଁ ଚାଲ ଏଥର ତେବେ ଚାଲନ୍ତୁ ଭାଇ ଚାଲ